ହ୍ୟାଲୋ ହାଏ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ ନିହାତି ତ ଭଲ। ମୁଁ ପଳେଇ ଆସିଥିଲି ସାଲେପୁର ଜଷ୍ଟ ଆଗକୁ ଯାଉଛି ଏବେ ରିଟର୍ନ କରୁଛି। ଛୁଆ ଦୁଇଟା ବାନ୍ତି କରିଦେଇଥିଲେ ଗାଡ଼ିରେ ଭଳିଆ ହେଉଛି ଗାଡ଼ି ସର୍ଭିସିଂ ନ କଲା ଯାକେ ଏସିରେ ଆଉ ରହିବ। ଛୁଆଟା ବାନ୍ତି କରିଦେଇଛି ନା ଆଉ ସେଇଥିପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ଧୀରେ ଧୀରେ ହଲି ହଲି ଯାଉଛି ଆଉ କ'ଣ କରିବି। ତଥାପି ଆମର ପବନ ବାହାରୁଛି ନବେଟ ପବନ ସେତିକିରେ ଶାନ୍ତି ହେଇଯାଉଛି। ତ ଗାଡ଼ି ଶିଖି ଗାଡ଼ି ଲାଗିଛି ତଥାପି ଦେଇକି ପଳେଇବା ଆଉ ପୁଣି ଜମ ବସ ପଳେଇବା କ'ଣ କରିବା। ଖରାକୁ ତ ଏଇ ଗାଡ଼ି ଚଲେଇବା ବହୁତ କଷ୍ଟ ପଡ଼ୁଛି। ଚଲେଇବା ପଡ଼ୁଛି ପଇସା କୁଆଡ଼େ ଆସିବ ଖାଇବୁ କ'ଣ ରହିବୁ କ'ଣ। ଚାଲୁ ସଂସ୍ଥା ଚାଲିଛି ଆମର ସଂସ୍ଥା ଚାଲିବ ସଂସ୍ଥା। ରୋଡ଼ରେ ଏବେ ଯାଉଛି ଗଲାବେଳକୁ ଦେଖିବା କ'ଣ ହେଉଛି ଆଉ କ'ଣ ହେଉଛି। ଯାଉ ଆଗ ଫାଷ୍ଟ କହିବି ଗାଡ଼ିଟା ଆଗ ସର୍ଭିସିଂ କରାହେବ ତାପରେ ଯା ସର୍ଭିସିଂ ହେଇସାରିଲା ପରେ ହିଁ ଗାଡ଼ି ଯିବି ନହେଲେ ଯାଇ ହେବନି। ଆସିକି ଗାଡ଼ି ଭିତରଟା ଏସି ଲାଗିଲା ମାନେ ପୁରା ଗ୍ୟାସ୍ ହେଇକି ବାନ୍ତି ଲାଗୁଛି। ମାନେ ରହିବାକୁ ଗାଡ଼ି ଚଲେଇବାକୁ ଇଚ୍ଛା ଲାଗେ। ଛୁଆଟା ବାନ୍ତି କରିଦେଲା ଆଉ ଛୋଟ ଛୁଆଟା ତ ତାକୁ ଆଉ କ'ଣ କରିବା। ସାଙ୍ଗମାନେ ତମ ଗାଡ଼ିରେ ଯଦି ସେମିତି ହେଇଛି ତମେ ନିହାତି ଜଣେଇବ ହେଲା। ଟ୍ରକ୍ ପଛରେ ଯାଉଛି ଟ୍ରକ୍ଟା ହଲି ଯାଉଛି ତା ପଛରେ ଯାଉଛି ସିଙ୍ଗିଲି ରୋଡ଼ ଓଭରଟେକ୍ କରିଯାଉନି। ମୋ ଗାଡ଼ି ଚଲା ସବୁବେଳେ ଧୀରେ ସୁସ୍ଥ ମୁଁ ବିକଳିଆ ହେଇକି ଯାଉନି କି ବିକଳିଆ ହେଇକି ଯିବି ନାହିଁ। ମୋର ଧୀରେ ଧୀରେ ଲେଟ୍ ହେଇଯାଉ ଯାଉଛି ଆଉ।